ଆସିଗଲା ଖୁସି ଖବର। ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ଆଣିଲା ଏସ୍ବିଆଇ। ଏବେ ପ୍ରତିଦିନ କେତେ ଟଙ୍କା ଉଠାଇ ପାରିବେ, ଜାଣି ନିଅନ୍ତୁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଛି ଖୁସି ଖବର। ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହରୀ ମଧ୍ୟରେ ଅଣଘରୋଇ ଶାଖାଗୁଡ଼ିକରେ ନଗଦ ଟଙ୍କା ଉଠାଣ ସୀମା ବୃଦ୍ଧି କରିଛି। ଏସ୍ବିଆଇର ଟ୍ୱିଟ୍ ଅନୁଯାୟୀ, ଗୋଟିଏ ଦିନରେ ଗ୍ରାହକ ପୂବୟ ତୁଳନାରେ ଅଧିକ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟରୁ ନଗଦ ଟଙ୍କା ଉଠାଇବାର ସୀମାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କର ନିକଟସ୍ଥ ଶାଖା ବା ହୋମ୍ ବ୍ରାଞ୍ଚକୁ ଛାଡ଼ି ଯାଇ ୱିଥଡ୍ରାଲ୍ ଫର୍ମରେ ଦିନକୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରୁଛନ୍ତି। ଆସନ୍ତୁ ଜାଣିବା ବ୍ୟାଙ୍କ ପକ୍ଷରୁ କ'ଣ କୁହାଯାଇଛି। ମହାମାରୀରେ ନିଜ ଗ୍ରାହକଙ୍କୁ ସାହାଯ୍ୟ କରିବାକୁ ଯାଇ ଏସ୍ବିଆଇ ଚେକ୍ ଓ ୱିଥଡ୍ରାଲ୍ ଫର୍ମ ଜରିଆରେ ଅଣଘରୋଇ ନଗଦ ସୀମା ବୃଦ୍ଧି କରିଛି। ଫଳରେ ଟଙ୍କା ଉଠାଇବା ପାଇଁ ଆଉ ପୂର୍ବପରି ହଇରାଣ ହେବାକୁ ପଡ଼ିବ ନାହିଁ ଗ୍ରାହକଙ୍କୁ। ଜାଣନ୍ତୁ ଟଙ୍କା ଉଠାଣର ନିୟମ ସବୁ କ'ଣ ରହିଛି। ବ୍ୟାଙ୍କ ଦ୍ୱାରା ପ୍ରକାଶିତ ସୂଚନାରେ ଅନୁସାରେ, ଗ୍ରାହକ ଟଙ୍କା ଉଠାଇବା ଫର୍ମ ମାଧ୍ୟମରେ ଅନ୍ୟ ଶାଖାକୁ ଯାଇ ସେମାନଙ୍କର ସଞ୍ଚୟ ଆକାଉଣ୍ଟରୁ 25,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ଚେକ୍ ମାଧ୍ୟମରେ ଅନ୍ୟ ଶାଖାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଣ କରିହେବ। ତୃତୀୟ ପକ୍ଷ ବା ଯାହାକୁ ଚେକ୍ ପ୍ରଦାନ କରାଯାଇଛି, ତାଙ୍କ ପାଇଁ ନଗଦ ଉଠାଣ ସୀମାକୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନୂଆ ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିଛି ଏସ୍ବିଆଇ। ଏହି ନିୟମଗୁଡ଼ିକ 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।